ନମସ୍କାର, ମୋର ଫୁଡ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ମୋତେ ନା ଖଟା ବାଲା ଜିନିଷ କେତେ ଯେ ପସନ୍ଦ। ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ପକ୍କା ଜାଣିଥିବେ ଏଇ କଥାଟା। ଆଜି କିଛି ୟୁନିକ୍ ବନେଇବା ଆଉ ବହୁତ ହି ଟେଷ୍ଟି ବାଲା ବନେଇବା। ତା ପାଇଁ ନା ମୁଁ ଏଠି ଭେଣ୍ଡି, କଖାରୁ, ଛୁଇଁର ପ୍ରୟୋଗ କରିଛି, ଯୋଉଟାକି ବହୁତ ବଢ଼ିଆ ଫ୍ଲେଭର ଆସିବ ଆଜ୍ଞା। ତ ଦେଖିପାରୁଥିବେ ଭେଣ୍ଡିକୁ ମୁଁ କୋଉ ସାଇଜରେ କାଟିଛି ଆଉ କଖାରୁକୁ ପୁରା ପତଲା ପତଲା କାଟିଛି, ଯୋଉଟାକି ସିଝିବା ବି ଜଲ୍ଦି ଦରକାର। କଡ଼େଇକୁ ଗରମ କରିସାରିବା ପରେ ସେଥିରେ ସୋରିଷ ତେଲ 2 ଚାମଚ ଆଡ୍ କରିବା ଆଉ ସେଥିରେ ଭେରସୁଙ୍ଗା ପତ୍ର ଆଉ ପଞ୍ଚଫୁଟଣର ଛୁଙ୍କ ଦେଇଦେଲା ପରେ ଏଇ ସବୁ ପରିବାକୁ ଆମେ ଆଡ୍ କରିନେବା, ଠିକ ଅଛି? ତାପରେ ଟିକେ ଘୋଡ଼େଇ ଦେଇଥିବା 10 ମିନିଟ୍ ଭଳିଆ। ତ ସିଝି ଗଲା ପରେ ନା 1 ଚାମଚ ବେସର ଆଉ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଗ୍ଲାସ୍ ପାଣି, ଏସବୁକୁ ଆଡ୍ କରିବା ପରେ ଘୋଡ଼େଇକି 10 ମିନିଟ୍ ଭଳିଆ ରଖିଦେବା। ତାପରେ ଦେଖିବା, ପରିବା ଗୁଡ଼ାକ ବଢ଼ିଆ ସେ ସିଝି ଆସିଲାଣି। ତାପରେ ସ୍ୱାଦ ଅନୁସାରେ ମିଠା ଯେତିକି ଦରକାର ଆପଣମାନେ ଆଡ୍ କରିବେ। ମୁଁ ଏଠି ଚିନିକୁ ସ୍କିପ୍ କରିଛି ଆଜ୍ଞା, ଏଠି ଗୁଡ଼ ଆଡ୍ କରିଥିଲି, ଯୋଉଟାକି ମୋତେ ହେଲ୍ଦି ବି ଖାଇବାର ଅଛି ନା। ଲାଷ୍ଟରେ ଆମ୍ବୁଲଟେ ଆଡ୍ କରି ସର୍ଭ କରି ନିଅନ୍ତୁ। କିନ୍ତୁ ଥରେ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲ